ମୁଁ ଆଜି ବିଜେପିରୁ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି। ବିଜେପି ତ ମୁଁ ମାନେ କଲେଜ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ ବିଜେପିରେ ଥିଲି, କିନ୍ତୁ ତାର ବିଚାରଧାରା ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳି ଯାଇଛି। ଆମ ପାଇଁ ଅନ୍ୟାୟ ହୋଇଛି। ରଣପୁର ନିର୍ବାଚନ ମଣ୍ଡଳୀରେ ମୋତେ କାମ କରିବାର ସୁଯୋଗ ଦେଇଥିଲେ, କିନ୍ତୁ ମୋତେ ମୋ ପାଇଁ ବହୁତ ଘୋର ଅନ୍ୟାୟ ହୋଇଛି। ସେଠି ସମ୍ବିତ ପାତ୍ରଙ୍କର ଯେଉଁ ମନୋମୁଖୀ କାର୍ଯ୍ୟକ୍ରମ, ଏକତରଫା ଚିନ୍ତାଧାରା ଦଳକୁ ବିଶୃଙ୍ଖଳିତ ଆଡ଼ିକି ଟାଣି ନେଇଛି, ତେଣୁ ସେଥିପାଇଁ ମୁଁ ସେ ଦଳରେ ଆଉ କାର୍ଯ୍ୟ କରିବା ପାଇଁ ଚାହୁଁନି। ହଁ, ଏଇ କଥା ବି ବହୁତ ବାର ଜଣେଇଛୁ, ବହୁତ ବାର କହିଛୁ, କିନ୍ତୁ ହେଲେ ବି କିଛି ସୁଫଳ ରୂପାୟ ପହଞ୍ଚି ପାରିନି। ଶେଷ ନିଷ୍ପତ୍ତି ହେଉଛି ଆମେ ଦଳରୁ ଇସ୍ତଫା ଦେଇକି, ନାଇଁ ସେଇଟା ସମୟ କହିବ। ଆମ ଦଳର ସବୁ କାର୍ଯ୍ୟକ୍ରମ ଅଛନ୍ତି, କର୍ମୀ ଭାଇମାନେ ସମସ୍ତଙ୍କୁ ପଚାରି ବିମର୍ଶ ପରେ କେଉଁଠି ଯିବେ।